ଦୁର୍ନୀତିର ପାହାଡ଼ ଉପରେ କୃଷି ବିଭାଗ ସେଡ୍ନେଟ୍ ବା ଗଛ ଜାଲି ଯୋଗାଣରେ 200 କୋଟିର ମହାଘୋଟାଲା। ସୂଚନା ଅଧିକାର ଖୋଲିଲା ରାଜ୍ୟ ସରକାରଙ୍କ ପୋଲ। ବିବାଦ ଘେରରେ ପୂର୍ବତନ କୃଷି ମନ୍ତ୍ରୀ ଅରୁଣ ସାହୁ। ସେଡ୍ନେଟ୍ କିନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସନ୍ଦେହ ଘେରରେ ତତ୍କାଳୀନ କୃଷି ମନ୍ତ୍ରୀ ଅରୁଣ ସାହୁ। ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଲିମିଟେଡ୍ ଦ୍ୱାରା 2021-22ରେ ଇଣ୍ଡିଗ୍ରୀନ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ କମ୍ପାନୀ ମାଧ୍ୟମରେ ରାୟପୁରସ୍ଥିତ ବ୍ରିଜବାସୀ ପ୍ଲାଷ୍ଟିକ୍ଠାରୁ ସେଡ୍ନେଟ୍ କିଣାଯାଇଥିଲା। ଏହି ସେଡ୍ନେଟ୍ଗୁଡ଼ିକ ବିଭିନ୍ନ ଜିଲ୍ଲାରେ ବୃକ୍ଷରୋପଣ ବେଳେ ବ୍ୟବହାର ହେବା ପାଇଁ ଆସିଥିଲା। ଇଣ୍ଡିଗ୍ରୀନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଅଭିନାଶ ଦାସ ନାମକ ବ୍ୟକ୍ତି ଏହି ଆର୍ଥିକ କେଳେଙ୍କାରୀରେ ମାଷ୍ଟର ମାଇଣ୍ଡ ବୋଲି ଚିଠିରେ ଉଲ୍ଲେଖ କରିଛି କୃଷକ ମହାସଂଘ। ଆଉ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡ୍ର ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ପୁଟ୍ ହିଁ ମୁଖ୍ୟ କାର୍ପୋଟଦାର ବୋଲି ଅଭିଯୋଗ ହୋଇଛି। କୃଷକ ମହାସଂଘ ପକ୍ଷରୁ 22 ଜୁନ୍ 2022ରେ ଭିଜିଲାନ୍ସକୁ ଚିଠି ଦେଇ ଏ ବିଷୟରେ ଅବଗତ କରିଛନ୍ତି। ସେଡ୍ନେଟ୍ କିଣାଯିବା ସମୟରେ ଇନ୍ଭଏସ୍ ଏବଂ ୟୁଏ ବିଲ୍ ସହ ଟ୍ରକ୍ ନମ୍ବର ଏବଂ ଲୋଡିଂ କ୍ଷମତା ମ୍ୟାଚ୍ କରୁନାହିଁ, ହେଲେ ଏସବୁ ଯାଞ୍ଚ କରାଯାଇନାହିଁ। ଇଣ୍ଡିଗ୍ରୀନ୍ କମ୍ପାନୀ ଏବଂ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡ୍ର ପ୍ରୋଜେକ୍ଟ ମ୍ୟାନେଜରଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ କୋଟି କୋଟି ଟଙ୍କା ହେରଫେର ହୋଇଥିବା ନେଇ ସ୍ପଷ୍ଟ ଜଣାପଡ଼ୁଛି। ଇଣ୍ଡିଗ୍ରୀନ୍ ପକ୍ଷରୁ ଯୋଗାଯାଇଥିବା ସାମଗ୍ରୀଗୁଡ଼ିକ ବିଆଇଏସ୍ ଷ୍ଟାଣ୍ଡାର୍ଡର ନୁହେଁ ବୋଲି ସିପେଟ୍ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଛି। ଏବେ ଆସନ୍ତୁ ଦେଖିବା ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳରେ ବ୍ୟବହାର ହୋଇଥିବା ଏହି ସେଡ୍ନେଟ୍ଗୁଡ଼ିକର ଅବସ୍ଥା କେମିତି ଅଛି। କିଛି କିଛି ସ୍ଥାନରେ ଗଛ ଚାରା ଚାରିପଟେ ସେଡ୍ନେଟ୍ ବ୍ୟବହାର ହୋଇଥିବା ବେଳେ ଅନେକ ସ୍ଥାନରେ ବାଉଁଶ ପାତିଆରେ ଗଛ ଚାରାକୁ ସୁରକ୍ଷା ଦିଆଯାଇଛି, ଆଉ ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ଏଠି ତାର ବାଡ଼ ଲଗେଇ ଯେଉଁ କାର୍ଯ୍ୟକ୍ରମ, ଆମେ ଆଖିଦୃଶିଆ କାର୍ଯ୍ୟକ୍ରମ କିଛି ହେଇନି। ଏଠି ସମ୍ପୂର୍ଣ୍ଣ ଭାବରେ ମୁଁ କହୁଛି ଯେ ହରଲୁଟ୍ ହେଇଛି, ଯାହା ଡିପାର୍ଟମେଣ୍ଟ କାମ ଯେଉଁ ହରଲୁଟ୍ କରିଛନ୍ତି ସେଥିପାଇଁ ଆ ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ବିଭାଗୀୟ ଅଧିକାରୀ ଆଙ୍କୁ ଯେମାନେ ଅଛନ୍ତି ସେମାନଙ୍କର ଦରମାରୁ ରିକଭର କରାଯାଉ ବୋଲି ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି। ଓଡ଼ିଶା କୃଷକମାନଙ୍କୁ ସଶକ୍ତିକରଣ କରିବା ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର ଅନୁଦାନ ଯୋଗାଇ ଦେଉଛନ୍ତି, କିନ୍ତୁ କେନ୍ଦ୍ର ପଠାଉଥିବା ଅର୍ଥ ଓଡ଼ିଶାରେ ବ୍ୟାପକ ମାତ୍ରାରେ ହରିଲୁଟ୍ ହେଉଛି। ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଲା ପରେ ମଧ୍ୟ କୌଣସି ତଦନ୍ତ କଲେ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। କେବଳ କୃଷି ବିଭାଗର ଜଣେ ସଚିବଙ୍କୁ ବଦଳି କରି ଚୁପ୍ ହୋଇ ବସିଗଲେ ସରକାର। ସେଡ୍ନେଟ୍ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ନିଗମ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଦୁର୍ନୀତିର କନ୍ତାଘର ପାଲଟିଛି। ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀ ଇଣ୍ଡିଗ୍ରୀନ୍ ପ୍ରାଇଭେଟ୍ ଲିମିଟେଡ୍କୁ ଜାଲିଆତି କରି ଟେଣ୍ଡର ଦିଆଯାଇଛି। ଯଦି ସରକାରଙ୍କର କୃଷକମାନଙ୍କ ପ୍ରତି ପ୍ରକୃତରେ ଆନ୍ତରିକତା ଅଛି, ତେବେ ଟେଣ୍ଡର ଫିକ୍ସିଂ ଏବଂ ସାମଗ୍ରୀ ଯୋଗାଣରେ ହୋଇଥିବା ଜାଲିଆତି ଉପରେ ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ବିଜେପି ଦାବି କରିଛି। ସେଡ୍ନେଟ୍ କିଣାରେ ବ୍ୟାପକ ଦୁର୍ନୀତି ହେଇଛି। ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଲିମିଟେଡ୍ ଯେଉଁ ଦୁର୍ନୀତି କରିଛି, କେବଳ ବଦଳି କଲେ ଚଳିବ ନାହିଁ। ଯଦି ଓଡ଼ିଶାର କୃଷକମାନଙ୍କର ପ୍ରତି ପ୍ରକୃତରେ ଏ ସରକାରର ଆନ୍ତରିକତା ଅଛି, ତାହେଲେ ଏ ସେଡ୍ନେଟ୍ କିଣାରେ ଯେଉଁ ଦୁର୍ନୀତି ହେଇଛି ତାର ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। କ'ଣ ପାଇଁ ଗୋଟେ ଲୋକକୁ ଟେଣ୍ଡର ଦିଆଗଲା, କୋଉ କଭରରେ କେମିତି କରିଛି, କୋଉ ଜାଲି ଲଗେଇଛି, ଟଙ୍କା ଖାଇବା ପାଇଁ ଗୋଟେ ବାଟ କରିଛନ୍ତି। ତେଣୁ ରାଜା ସ୍ୱାଇଁଙ୍କୁ ମୁଁ ନିଜେ କହିବି, ରାଜାକୁ ଇନକ୍ୱାରି କର, କେମିତି ଜଣେ ଲୋକ ନେଲା 200 କୋଟି ଟଙ୍କାର କାମ, ବଡ଼ ଅଫିସର ନଥିଲେ ଗୋଟେ ଲୋକ ନେଲା କେମିତି। ଏଥିରେ ବଡ଼ ଅଫିସର ଥାନ୍ତୁ ଯିଏ ଥାନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ କୁହାଯିବ ଏବଂ ମନ୍ତ୍ରୀଙ୍କୁ କୁହାଯିବ ଅନୁସନ୍ଧାନ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଇଣ୍ଡିଗ୍ରୀନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଉପରେ କାହିଁକି ଏତେ ଅନୁକମ୍ପା? କିଏ ସେ ଅବିନାଶ ଦାସ? ଅରୁଣ ସାହୁଙ୍କ ସହ କ'ଣ ରହିଛି ତାଙ୍କର ସମ୍ପର୍କ? କୃଷି ବିଭାଗ ସଚିବଙ୍କ ସହ କ'ଣ ତାଙ୍କର ସମ୍ପର୍କ? ରାୟପୁରର ବ୍ରଜବାସୀ ପ୍ଲାଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କୋଟି କୋଟି ଟଙ୍କାର କାମ ଦେବା ପଛରେ କ'ଣ ରହିଛି ରହସ୍ୟ? ଗଜପତିରୁ ଜିତେନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।